ତ ବର୍ତ୍ତମାନ ତମମାନଙ୍କ ପାଇଁ ଆମେ ବିଜ୍ଞାନର କୋଶ୍ଚିନ୍ ଦେଉଛୁ ୟୁନିଟ୍ ୱାନ୍। ତ ପୂର୍ବରୁ ଆମେ ଅଲରେଡ଼ି ଇଂଲିଶର କୋଶ୍ଚିନ୍ ତମମାନଙ୍କୁ ଦେଇଦେଇଥିଲୁ, ତମମାନଙ୍କର ଭଲ ରେସ୍ପନ୍ସ ଆସିଲା। ତ ଏଇଟା ହେଉଛି ବିଜ୍ଞାନ, ବାକି ସବୁ ବିଷୟରେ ଆମେ ତମମାନଙ୍କୁ ଦେଇଦେବା। ତ ଦେଖ, ଓସ୍ତାର କୋଶ୍ଚିନ୍ କପିରାଇଟ୍ କୋଶ୍ଚିନ୍, ତ ଏଇଟାକୁ ଆମେ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବୁ ନାହିଁ, କିନ୍ତୁ ତା'ର ଆନ୍ସର୍ ଆମେମାନେ କରିପାରିବା। ତ ପିଲାମାନଙ୍କର ଯେଉଁ ରିକ୍ୱେଷ୍ଟ ଆସିଲା କି ସାର୍ ଆମର F3 ଏକ୍ଜାମ୍ ସରିଗଲାଣି, ଆମେ ଅଲରେଡ଼ି ପରୀକ୍ଷା ଦେଇସାରିଲୁଣି, ବାସ୍ ଆପଣ ଆମକୁ ଟିକେ ଆନ୍ସର୍ ଜଣାଇ ଦିଅନ୍ତୁ, ଆମେମାନେ ମିଳେଇ ପାରିବା, କେଉଁ ଟାଇପ୍ର ଆମେ ପରୀକ୍ଷା ଦେଇଛୁ, କେତେ ମାର୍କ ଆମର ଆଚିଭ୍ କରିବୁ। ତ ସେଇ ପିଲାମାନଙ୍କର ରିକ୍ୱେଷ୍ଟ ସବୁବେଳେ ଆମେ ରଖିଛୁ, ରଖିବୁ ମଧ୍ୟ, କାହିଁକିନା ପିଲାମାନଙ୍କ ପାଇଁ ଆମେ କାମ କରୁଛୁ। ତ ପିଲାମାନଙ୍କ ମନରେ କେବେ ଉଣା କରିବୁନି, ପିଲାମାନଙ୍କର ଯାହା ଦରକାର, ଯେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ଯେଉଁ ଟାଇପ୍ର ଆନ୍ସର୍ ଦରକାର, ସବୁବେଳେ ଆମ ସାର୍ମାନେ ଚେଷ୍ଟା କରନ୍ତି ପିଲାମାନଙ୍କୁ ଦେବା ପାଇଁ। ତ ଦେଖ, ୟୁନିଟ୍ ୱାନ୍ର ଏକ ନମ୍ବର୍ରୁ ପାଞ୍ଚ ନମ୍ବର, ସରି, ଏକ ନମ୍ବର୍ର ଆଇରୁ ଭି ପର୍ଯ୍ୟନ୍ତ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆମେ ଏଠି ଅପଲୋଡ଼ କରିଛୁ। ତ ତୁମେ ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ, ଏଇ ଆନ୍ସର୍କୁ ତୁମେ ମିଳେଇ ଦିଅ, ଯେଉଁ ପିଲାମାନଙ୍କର ପରୀକ୍ଷା ସରିଯାଇଛି, ବହୁତ ବଢ଼ିଆ, ଯେଉଁ ପିଲାମାନଙ୍କର ପରୀକ୍ଷା ସରିନି, ପ୍ରାକ୍ଟିସ୍ କର, ବୁଝିପାରୁଛ। ତ ୟୁନିଟ୍ ୱାନ୍ର ଆନ୍ସର୍ ଏଠି ତୁମମାନଙ୍କ ପାଇଁ ଦିଆହେଇଗଲା। ୟୁନିଟ୍ ଟୁ, ୟୁନିଟ୍ ଥ୍ରୀ, ୟୁନିଟ୍ ଫୋର୍, ଚାରିଟି ଯାକ ୟୁନିଟ୍ ଅଛି, ଚାରିଟା ଯାକ ୟୁନିଟ୍ରେ ଆମେ ଆନ୍ସର୍ ଦେଇଦେବା, କିଛି ଅସୁବିଧା ନାହିଁ। ଦେଖ, ୟୁନିଟ୍ ଟୁ, ୟୁନିଟ୍ ଟୁର ଆନ୍ସର୍ ଆପଣମାନେ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ବୁଝିପାରୁଛନ୍ତି, ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। F4 ପାଇଁ ମଧ୍ୟ କୋଶ୍ଚିନ୍ ଓସ୍ତା ଆସି ଆଣିସାରିଲାଣି, F4 ବିଭିନ୍ନ ସାରା ସ୍କୁଲରେ F4 ଏକ୍ଜାମ୍ ସରିଲାଣି। ତ F4ର କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ନିଜର ଭଲପାଇବା ଦିଅ, ନିଜର ବିଶ୍ୱାସ ଦିଅ। F3 ପାଇଁ ଦେଖ, F3ର ଏକ ନମ୍ବର ଆଇ, 2i, ତା'ର ସ୍କ୍ରିନ୍ସଟ୍ ଆପଣମାନେ ନେଇଯାଆନ୍ତୁ। ସେହିଭଳି ଭାବରେ ଦେଖ, 3i, IV, V, ଏଇ ତିନିଟା ଯାକର ଆପଣମାନେ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ। ତା ସହିତ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ କି ସାର୍ ଖୁସି ଲାଗୁଛି ନା ଦୁଃଖ ଲାଗୁଛି, F4 ପାଇଁ ପ୍ରିପେୟାର ଆରମ୍ଭ କରିଦେବ ନା ନାହିଁ। ତାପରେ ଦେଖନ୍ତୁ, ଏଇଟା ହେଉଛି IV ଲାଷ୍ଟ ବିଜ୍ଞାନର। ତ ଭିଡ଼ିଓକୁ ବହୁତ ପ୍ରକାରରେ ସେୟାର କର, ନିଜର ଭଲପାଇବା ଦିଅ, ନିଜର ବିଶ୍ୱାସ ଦିଅ, ଏବଂ କମେଣ୍ଟ କରିକି ଜଣାଅ କି ସାର୍ F4 ପାଇଁ ଓସ୍ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ତାକୁ ଆପଣ ଆରମ୍ଭ କରିଦିଅନ୍ତୁ ପ୍ରିପାରେସନ୍, ଆମେ ଆରମ୍ଭ କରିଦେବା ତୁମମାନଙ୍କ ପାଇଁ।